ପାରୁନିଲୋ ଲିପା ପାରୁନି, ମୋ ଭାଇଠୁ ଅଲଗା ହେଇ ଏକା ଏକା ମୁଁ ଆଉ ବଞ୍ଚିପାରୁନି। ମୋ ଭାଇ କିଣିକି ମୁଁ ବଞ୍ଚିପାରୁନି। ମୁଁ ତମ ଦୁଇ ଜଣଙ୍କ ଦୁଃଖ ବୁଝିପାରୁଛି। ତମ ଦୁଇ ଜଣଙ୍କ ଜୀବନରେ ବହୁତ ବଡ଼ ଝଡ଼ ଆସିଛି, ହେଲେ ମୋତେ ଦେଖ, ମୁଁ ବି ତମଠାରୁ କମ୍ ଦୁଃଖୀ ନୁହଁ। 14 ବର୍ଷ ହେଲା ଦୁଃଖର ଭଉଁରୀ ଭିତରେ ଘାଣ୍ଟି ଚକଟି ହେଉଛି, ତଥାପି ବଞ୍ଚିଛି, ବଞ୍ଚିଛି ମୁଁ। ଏ ବିଚାରିଟା ଆମ ପାଇଁ ବହୁତ କଷ୍ଟ ପାଇଲାଣି, କେହି ଜଣେ ଆକୁ ନଷ୍ଟ କରି ଆକୁ ଅନ୍ଧୁଣୀ କରିଦେଇଛି, ଆଉ ଏ ଦୋଷଟା କେତେବେଳେ ମୋ ମୁଣ୍ଡରେ ତ କେତେବେଳେ ମୋ ଭାଇ ମୁଣ୍ଡରେ। ଏ ଝିଟି ତମର କିଏ? ତମେ ଦି ଜଣ ସମ୍ପର୍କରେ କ'ଣ ହବ? ସମ୍ପର୍କ? ହଁ, ଦେଖିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ସିଏ ମଥାର ମଣି ହେଲି, ମୋ ରାସ୍ତାର ଧୂଳି। ସମ୍ପର୍କ କ'ଣ? ସ୍ନେହ ମମତାର ବନ୍ଧନ ଏ ଲିପାଟା ଆମକୁ ଏମିତି ବାନ୍ଧି ଦେଇଛି ଯେ ଗୋଟେ ନିଜ ଲୋକଟା ବି ଏତେ ଭଲ ପାଇବା ଦେଇପାରିବ? ସେଇଟା ତ ତମର ବଡ଼ ପଣ କୁନି ବାବୁ, ନହେଲେ ରାସ୍ତା କଡ଼ରେ ପଡ଼ିଥିବା ଅନାଥ ବେସାରା ଛୁଆଟାକୁ ତମେ ମନେ କରେ ଏତେ ଭଲ ପାଇବା ଦେଇପାରିଥାନ୍ତ? କ'ଣ କହିଲୁ? ଆଲୋ କ'ଣ କହିଲୁ ତୁ? ତୁ ଅନାଥ, ତୋର ବାପ ମା କେହି ନାହାନ୍ତି? ଆମେ ମାନୁଛୁ ତାର ସବୁକିଛି। ମୋ ମା କହୁଥିଲା ସେ ତାକୁ କୁଆଡ଼େ ମହାନଦୀ କୂଳ ସାଇ ବାବାଙ୍କ ମନ୍ଦିରରୁ ପାଇକି ଆଣିଥିଲା। କ'ଣ କହିଲ, କ'ଣ କହିଲ ତମେ? ମହାନଦୀ କୂଳ ସାଇ ବାବା ମନ୍ଦିର? ମୋ ବାପି ମାଡ଼ା ତା ପାପକୁ ଲୁଚେଇବା ପାଇଁ ଅତି ନିଷ୍ଠୁର ଭାବରେ ସାଇ ବାବାଙ୍କ ଯଜ୍ଞ ଗୁଣରେ ମୋତେ ଫୋପାଡ଼ି ଦେଇଯାଇଥିଲା। ମହାନଦୀ କୂଳ ସାଇ ବାବା ମନ୍ଦିର ଯଜ୍ଞ କୁଣ୍ଡ, ତମର ସେ ଦିନଟା ମନେ ଅଛି? ସେଦିନ ସେଦିନ ସାବିତ୍ରୀ ଅମାବାସ୍ୟା ନଥିଲା ତ? ମା କହୁଥିଲେ ସାବିତ୍ରୀ ଅମାବାସ୍ୟା ଦିନ ସାଇ ବାବାଙ୍କ ମନ୍ଦିରରୁ ସେ ମୋତେ ପାଇକି ଆଣିଥିଲେ। ହେଲେ ତମେ କେମିତି ଜାଣିଲ? ସେଦିନଟାକୁ ତମେ କେମିତି ମନେ ରଖିଛ? ସେ ନିର୍ଦ୍ଦୋଷୀ ମାଟା ମୁଁ ନିଜେ, ସାବିତ୍ରୀ ଅମାବାସ୍ୟା ଦିନ ମୁଁ ତତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ମୋ ମାର ମମତାଟାକୁ ମାରି ମୁଁ ତତେ ଏକୁଟିଆ ଛାଡ଼ି ଚାଲି ଯାଇଥିଲି। ମୁଁ ତୋର ସେଇ ଅଭାଗିନୀ ମା, ତୁ ମୋର ସେଇ ଝିଅ। ତୋ ମନକୁ ଯାହା ଆସୁଛି ତୁ କହିଯା, ପାପ ତ କରିଛି, ମୋତେ ସହିବାକୁ ପଡ଼ିବ, ହେଲେ ମୁଁ ତତେ ଏତିକି କହିବିରେ ମା, ମୁଁ ତତେ ସେଦିନ ମରିବାକୁ ଛାଡ଼ି ଦେଇ ଆସିନଥିଲି, ତତେ ବଞ୍ଚେଇବା ପାଇଁ ମୁଁ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ତୋ ଜୀବନକୁ ମୁଁ ସାଇ ବାବାଙ୍କୁ ସମର୍ପି ଦେଇ ଯାଇଥିଲି, ଆଉ ଆଜି ଯଦି ତୁ ବଞ୍ଚିଛୁ କେବଳ ସେଇ ସାଇ ବାବାଙ୍କ କୃପାରୁ, ତାଙ୍କରି ଦୟାରୁ ତୁ ବଞ୍ଚିଛୁ। କ'ଣ ପାଇଁ ଏ ଛୋଟିଆ ଛୁଆଟା ତମ ଜୀବନରେ ଏମିତି କଣ୍ଟା ହେଇଥିଲା ଯେ ମାର ମମତାରୁ ମୋତେ ବଞ୍ଚିତ କରିଦେଲ? କଣ୍ଟା ତୁ ନଥିଲୁ ଲୋ, ସେତେବେଳେ ଆମ ଦୁଇ ଜଣଙ୍କ ପାଇଁ କଣ୍ଟା ଥିଲା ତୋ ବାପା, ମୋରି ସ୍ୱାମୀ। ହଁ ରେ ମା, ସେତେବେଳେ ମୋ ପଛରେ ପୋଲିସ ପଡ଼ିଥିଲା,
ପୋଲିସ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ତତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ସେତିକି ବେଳେ ତୁ ଯଦି ତୋ ବାପା ହାବୁଡ଼ରେ ପଡ଼ି ଯାଇଥାନ୍ତୁ ତାହେଲେ ସେ ତୋ ତଣ୍ଟି ଚିପି ତତେ ମାରି ଦେଇଥାନ୍ତା। ସେଟା ବାପ ନୁହରେ ମା, ଗୋଟାଏ ସୈତାନ। ଗୋଟାଏ ମିଛ କେସରେ ଫସାଇ ମତେ 14 ବର୍ଷ ଜେଲ ପଠାଇ ଦେଲା। ସେଇ ଦିନଠୁ ଆମେ ମା ଝିଅ ଅଲଗା ହେଇଗଲେ। ଆଉ ଆଜି ଯଦି ମୁଁ ବଞ୍ଚିଛି କେବଳ ସେଇ ସୈତାନଟା ପାଇଁ। ହେଲେ ସାଇ ବାବା, ସାଇ ବାବା ମୋ ଝିଅକୁ ଆଣି ମୋ ସାଙ୍ଗରେ ଭେଟ କରେଇ ଦେଲେ। ମାନୁଛି ମାନୁଛି, ମୁଁ ପାପି, ମୁଁ ପାପ କରିଛି। ହେଲେ ଏବେ ବି ମୋର ସେଇ ମାର ମମତାଟା ମରିଯାଇନି ରେ। ଯଦି ଛାତି ଚିରି ଦେଖେଇ ପାରିଥାନ୍ତି ତାହେଲେ ତୁ ଦେଖିଥାନ୍ତୁ। ଏବେ ବି ଏବେ ବି ଏ ଛାତିଟା ସେଇ ଛୋଟିଆ ଛୁଆଟା ପାଇଁ କୁହୁଳି କୁହୁଳି କାନ୍ଦୁଛି। ତୁ ମତେ ଥରେ କ୍ଷମା କରିବୁନି, ଥରୁଟିଏ ମତେ ମା ବୋଲି କହିବୁନି। ମାଆକୁ ମନେ ପକେଇ ମୁଁ ବହୁତ କାନ୍ଦିଛି, ବହୁତ ଖୋଜିଛି ତାକୁ, ତାରି ପାଇଁ ମୁଁ ବହୁତ ଡରେ ବିକଳ ହେଇଛି। ହେଲେ ମୁଁ ମୋ ମାର ସ୍ନେହ ପାଇନି। ହେଲେ ଆଜି ମୋ ମା, ଯୋଉ ମାଆକୁ ମୁଁ ଜୀବନ ସାରା ଦେଖିପାରିନି, ସେଇ ମାଆକୁ ମୁଁ ଆଜି ଅନ୍ଧଡ଼ି ହେଲା ପରେ ଦେଖିବି। ଦେଖିଲୁ ଆଜି ତୋ ପାଇଁ କେତେ ବଡ଼ ସୌଭାଗ୍ୟର ଦିନ। ତୁ ଆତ୍ମହତ୍ୟା କରିବାକୁ ବସିଥିଲୁ, ହେଲେ ତତେ ମରଣ ମୁହଁରେ ବଞ୍ଚେଇ ଯିଏ ନୂଆ ଜୀବନ ଦେଇଛନ୍ତି ସିଏ ଆଉ କେହି ନୁହନ୍ତି, ତୋ ନିଜ ଜନ୍ମ କଲା ମା। ଦେଖୁଛ ଦେଖୁଛ ବାବୁ, ଆମେ ମା ଝିଅ କେତେ ବଡ଼ ହତଭାଗିନି। ଦିନେ ୟାରି ବାପା ମୋ ଦେହରେ କଳଙ୍କର କାଳୀ ମା ବୋଳି ଦେଇ କୁଆଡ଼େ ହଜିଗଲା। ଆଉ ଆଜି ମୁଁ ଦେଖୁଛି ତୁଳସୀ ପତ୍ରରେ ପୋକ ଲାଗିଲେ ବି ସେ ସେମିତି ବୃନ୍ଦାବତୀ ହେଇ ପୂଜା ପାଉଥାଏ, ସେମିତି ଜଗନ୍ନାଥଙ୍କ ମଥାରେ ସଦାସର୍ବଦା ଶୋଭା ପାଉଥାଏ। ତମେ ଠିକ କହିଛ ବାବୁ, ଏକଦମ ଠିକ କଥା କହିଛ। ହେଲେ ମୁଁ ମୋ ଲିପା କଥା ନୁହେଁ, ଏ ସମାଜ କଥା କହୁଛି। ଏ ସମାଜରେ ଯିଏ ଯେତେ ଭୁଲ କରିଥାଉ ନା କାହିଁକି, ଯିଏ ଯେତେ ଦୋଷ କରିଥାଉ ନା କାହିଁକି, ଏ ଅନ୍ଧ ସମାଜ ଖାଲି ନାରୀମାନଙ୍କୁ ଦୋଷ ଦେଇ ଜାଣିଛି, କେବଳ ନାରୀମାନଙ୍କୁ ଆଙ୍ଗୁଠି ଦେଖେଇ ଜାଣିଛି। ଏ ଅନ୍ଧ ସମାଜ କେବଳ ନାରୀମାନଙ୍କୁ। ତୁ ସେମିତି କାହିଁକି କହୁଛୁ? ମୁଁ ତତେ ପାଇଛି, ଦୁନିଆର ସବୁ ଖୁସି ପାଇସାରିଛି ମା, ମୋର କିଛି ଦରକାର ନାହିଁ। ଲିପା, ତୋ ମା ଠିକ କହୁଛନ୍ତି, ଏ ସମାଜ ତୋତେ ଆଙ୍ଗୁଠି ଦେଖେଇବ, ଏ ଅନ୍ଧ ସମାଜ ତୋତେ ଇଙ୍ଗିତ କରିବ, ଆଉ ତୋତେ ସେଥିରୁ ମୁକ୍ତି ଦେବା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ତୁ ଅପେକ୍ଷା କର, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଏଲିପାର ଅପର୍ଯ୍ୟାପ୍ତ ଭଲ ପାଇବା ନିଃସ୍ୱାର୍ଥପର ତ୍ୟାଗ ବଦଳରେ ମତେ ତ ପୁଣି କିଛି କରିବାର ଅଛି ନା? ତା ଜୀବନ ଯାକର ସବୁତକ ଋଣ ଆଜି ମୁଁ ପରିଶୋଧ କରିଦେଇଛି।
तू हो अरमान राय सरन रा धर्मपत्नी कुनी बाबू। हाँ।